आपण मानक पुनर्बार स्वागत। तो थंबनेल रु आपण ऑलरेडी जानि सरिबेनी आमे कुआड जिबा। तो देरी न करिकी आसन फटाफट जिंस पैक कर दवा। तो आज आम जा ओडिशार डायमंड ट्रायंगल जहाँ को कहती जो आपंकर मेन मेन तीन टा प्लेस रहा जमीक रत्नगिरी उदयगिरी एवं ललितगिरी। तो दीटा प्लेस ऑलरेडी आम कवर कर सारी जोटा कि आम रत्नगिरी और उदयगिरी। तो आज चलतु सबुठू यूनिक प्लेस जोटा कि आम ललितगिरी। तो आज ललितगिरी कवर करवा जोटिकी आमर गौतम बुद्धंकर अस्थि अच्छी बोली आम शुणा पाचे। तो जाकि प्रैक्टिकल देखिए से जगार से जिनस अच्छी ना नहीं। तो आम ए केन्द्रापड़ारू ललितगिरी जाऊे। जदि बाहर कौन जगार कौन दर्शक आसती विजिटर माने तो ललितगिरी निकटतम बस स्टॉप हूँ मोर पंचुपांडव एवं सुखुआपड़ा बस स्टॉप जोटी से रही आम सहजरे ललितगिरी जाए पहुँची पार। एवं निकटतम रेलवे स्टेशन रोचे कटक आपणकर धानमंडल भी रोचे। जदि आप धानमंडल कि कटक रेलवे स्टेशन में ओह्लैबे तो धानमंडलटा आपन को पाखापाखि 20 ରୁ 30 किलोमीटर पड़ो एवं कटकटा 60 किलोमीटर पड़ो। आमर ललितगिरी निकटतम एयरपोर्ट हूँ आपणकर विजु पट्टनायक एयरपोर्ट जोटी कि आमर टूरिस्ट मैंने आसवे। तो विजु पट्टनायक एयरपोर्ट रु ललितगिरी पाखापाखि 70 किलोमीटर पड़ो। आम जदि भाया चंडीखोल देके आसवा तो एपटे आम जो आम बस स्टॉप कहली सुखुआपड़ा हो कि पंचुपांडव ये बस स्टॉप रहीकि आम ललितगिरी जापर। आमर जो मुख्य तीनोटी बौद्ध पीठ रहा जहाँ कि आम ओडिशार डायमंड ट्रायंगल बोली कहू कारण तार अवस्थिति गोटे ट्रायंगल परी आमर रत्नगिरी उदयगिरी एवं ललितगिरी। तो से ललितगिरी हूँ अन्यतम। यह एक बहु पुरातन बौद्ध पीठ। तो यही पीठरे पाखापाखि 4 ରୁ 5ଟି मोनेस्ट्री अच्छी जहाँ कि आम पूरा बुलिकी देखा। तो आसतु देरी न करी जल्दी जल्दी पहुँची जावा आम ललितगिरी। बर्तमान आम ललितगिरी बा आपणकर ओलाशुणी गुंफार जो मेन एंट्रांस जो मेन गेट हम पाखे पहुँच सारी। तो मेन एंट्रांस एवं क्रॉस करी आम चलू ललितगिरी अभिमुखे। आपण यही बाटर गला बेले पत्थर मूर्तिकार मान द्वारा बहुत बहुत सुंदर मूर्ति मान देखा पाइबे। सुंदर कलाकृतिर नमूना आपण रास्ता कड़े देखा पाइबे। बहुत बहुत सुंदर मूर्ति जहाँ कि एबे निर्माण करा जाउछि पत्थर को काटिकी आपणकर गौतम बुद्धंक मूर्ति हो बा गणेश मूर्ति हो ये सब बहुत सुंदर भाव पत्थर द्वारा निर्माण करुछंती एबेका कारीगर।
ବର୍ତ୍ତମାନ ଆମେ ଲଳିତଗିରିର ପାଖାପାଖି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମେ ଲଳିତଗିରିର ଏଣ୍ଟ୍ରାନ୍ସ ଗେଟ୍ ପାଖରେ ପହଞ୍ଚି ସାରିଛେ, ଯେଉଁଠିକି ଆମର ଆଗରେ ପାର୍କିଂ ଅଛି। ତ ଏଠି ଗାଡ଼ି ରଖିଲେ ପାର୍କିଂରେ କୌଣସି ଚାର୍ଜେସ୍ ଲାଗେ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ ବସ୍ ହେଉ ବା ବାଇକ୍ ହେଉ ଆପଣ ରଖିପାରିବେ। ଯାହା ଆପଣଙ୍କର ଏଣ୍ଟ୍ରି ଫି କଟିବ, ଯେଉଁଟାକି ପର୍ ହେଡ଼୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ 20 ରୁପିଜ୍ ରଖିଛି, ଯାହାକୁ କି ଆପଣ ସ୍କାନ୍ କରିକି ହିଁ କେବଳ ପେ କରିପାରିବେ। ତ ଏଇଠି ଜଣେ ମାଉସୀଙ୍କର ଦୋକାନ ଅଛି। ଆପଣ ଯେତେବେଳେ ଭିତରକୁ ବୁଲିବା ପାଇଁ ଯିବେ ତ ଏଇ ଦୋକାନରୁ ଆପଣ କୋଲ୍ଡ ଡ୍ରିଙ୍କସ୍ କିମ୍ବା ପାଣି ନେଇପାରିବେ। କାହିଁକିନା ଭିତରେ ଆପଣ ବୁଲିଲା ବେଳେ ହୁଏତ ଆପଣଙ୍କୁ ଶୋଷ ବି ଲାଗିପାରେ, ତ ଭିତରେ ପାଣି ବି ଅଛି ପିଇବା ପାଇଁ, ଥଣ୍ଡା ପାଣି ଅଛି, ନର୍ମାଲ୍ ପାଣି ଅଛି। କିନ୍ତୁ ଆପଣ ଚାହିଁଲେ ବାହାରୁ କୋଲ୍ଡ ଡ୍ରିଙ୍କସ୍ ଏଇ ଦୋକାନରୁ ନେଇପାରିବେ। ତ ଏବେ ଆସନ୍ତୁ ଭିତରକୁ ଯିବା। ଆମେ ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା, ମେନ୍ ଗେଟ୍ର ଡାହାଣ ପାର୍ଶ୍ୱରେ ଆମେ ଗୌତମ ବୁଦ୍ଧଙ୍କର ମ୍ୟୁଜିୟମ୍ ଦେଖିବାକୁ ପାଇବା, ଯେଉଁଠିକି ବହୁ ପୁରାତନ ମୂର୍ତ୍ତି ଗୁଡ଼ିକ ନିଖୁଣ ଭାବରେ ଖୁବ୍ ସୁନ୍ଦର ଭାବରେ ସଜା ହୋଇ ରହିଛି। ତ ତାକୁ ଆମେ ଦେଖିବା। ମ୍ୟୁଜିୟମ୍ ଭିତରକୁ ଆକ୍ଚୁଆଲି କ୍ୟାମେରା ତ ଆଲାଉ ନାହିଁ, ତ ତଥାପି ମୁଁ ଚେଷ୍ଟା କରିବି ମେନ୍ ପାର୍ଟ ଆପଣଙ୍କୁ ଦେଖାଇବା ପାଇଁ। ମେ ବି ରିସ୍କି ହେଇପାରେ, ତଥାପି ଚେଷ୍ଟା କରିବି ଆପଣଙ୍କୁ ମେନ୍ ପାର୍ଟ ଦେଖାଇବା ପାଇଁ। ଆପଣ ଯେତେବେଳେ ମ୍ୟୁଜିୟମ୍କୁ ଏଣ୍ଟ୍ରି କରିବେ ତ ପୁରା ଫ୍ରଣ୍ଟରେ ଗୌତମଙ୍କର ଏହି ମୂର୍ତ୍ତି ଦେଖିବାକୁ ପାଇବେ। ତ ଇଏ ହେଉଛି ଗୌତମ ବୁଦ୍ଧଙ୍କର ମେନ୍ ଜିନିଷ, ଯେଉଁଠିକି ମାନେ ଗୌତମ ବୁଦ୍ଧଙ୍କର ଅସ୍ଥି ଅଛି। ମ୍ୟୁଜିୟମ୍ର ଯେଉଁ ସ୍ଥାନରେ ଗୌତମ ବୁଦ୍ଧଙ୍କର ଅସ୍ଥି ଅଛି, ତ ସେଠି ଗୋଟେ ବୋର୍ଡ଼ ଲାଗିଥିଲା। ସେ ବୋର୍ଡ଼ରୁ ମୁଁ ଯାହା ପଢ଼ିକି ବୁଝିଲି, ସେ ଯେଉଁ ଅସ୍ଥି ଅଛି 3ଟି ଫରୁଆରେ, ସେ ଗୌତମ ବୁଦ୍ଧଙ୍କର ବି ହେଇପାରେ କିମ୍ବା ତାଙ୍କର କୌଣସି ଗୁରୁଙ୍କର ବି ହେଇପାରେ। ତାଙ୍କ କହିବା ଅନୁସାରେ ଯିଏ ତାଙ୍କର ମୁଖ୍ୟ ଆରାଧ୍ୟ ଗୁରୁ, ତାଙ୍କର ଦେହାନ୍ତ ପରେ ତାଙ୍କ ଅସ୍ଥିବିଶେଷ ମୁଖ୍ୟତଃ ରୂପା ଫରୁଆ, ତାପରେ ସୁନା ଫରୁଆ ଏବଂ ପର୍ଯ୍ୟାୟକ୍ରମେ ତାକୁ ଶିଳା ଭିତରେ ରଖି ସମୟାନୁକ୍ରମେ ପୂଜା କରାଯାଏ। ତ ସେହି ଦିନରୁ ଏଇ ଆପଣଙ୍କର ଯେଉଁ 3ଟି ଫରୁଆ ଏଠି ଦେଖିବାକୁ ପାଇବେ, ଯାହାକୁ କି ଲୋକେ କୁହନ୍ତି ସେଠି ଆପଣଙ୍କର ଗୌତମ ବୁଦ୍ଧଙ୍କର ଅସ୍ଥି ଅଛି। ଏହି ମ୍ୟୁଜିୟମ୍ର ଚତୁଃପାର୍ଶ୍ୱରେ ଏକ ଖୁବ୍ ସୁନ୍ଦର ପାର୍କ ଅଛି, ଯାହାକୁ କି ଆପଣ ପୁରା ବୁଲିକି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ଘାସ ଗାଲିଚା ମଧ୍ୟରେ ଗଛ ଗୁଡ଼ିକ ଲାଇନ୍ ଭାବରେ ଲାଗିଛି ଏବଂ ଚଲାପଥ ଗୁଡ଼ିକ ମଧ୍ୟ ପୃଥକ କରାଯାଇଛି। ବହୁତ ସୁନ୍ଦର ଭାବରେ ପାର୍କଟିକୁ ସଜାଯାଇଛି। ଆପଣମାନେ ଚାହିଁଲେ ସେ ପାର୍କରେ ବୁଲିକି ମଜା ନେଇପାରିବେ। ଏହି ଲଳିତଗିରିରେ ମୁଖ୍ୟତଃ 4ଟି ମୋନେଷ୍ଟ୍ରି ଅଛି ଗୌତମ ବୁଦ୍ଧଙ୍କର, ଯାହାକୁ କି ଆମେ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରି ବୁଲିକି ଦେଖିବା। ଏହା ହେଉଛି ପ୍ରଥମ ମୋନେଷ୍ଟ୍ରି, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ବହୁ
ପୁରାତନ କାଳର ପୁରାତତ୍ତ୍ୱ ଜିନିଷ ଏସବୁ। ଯେଉଁମାନେ ନେଚର୍ ଲଭର୍ ସେମାନେ ଏଠୁ ତାଙ୍କ ମନ ଟିକେ ବି ହଟିବନି। ତ ଏଇ ଯେଉଁ ସୌନ୍ଦର୍ଯ୍ୟ ସେଇମାନେ ହିଁ ଉପଭୋଗ କରିବେ। ମୁଁ ଆଗରୁ କହିଛି ଆମ ଆଗ ଭିଡ଼ିଓରେ ଗୌତମ ବୁଦ୍ଧଙ୍କ ଜନ୍ମ 563 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ତାଙ୍କ ପିତାଙ୍କ ନାମ ଥିଲା ସୁଶୋଧନ ଏବଂ ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ଏବଂ ଇତିହାସ ମତ ଅନୁସାରେ ନେପାଳର କପିଳବସ୍ତୁ ନାମକ ରାଜ୍ୟରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ପୁରା ଭାରତକୁ ବିଜୟ ଲାଭ କରିଥିବା ସମ୍ରାଟ ଅଶୋକ ବହୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆମର ଓଡ଼ିଶାକୁ ବିଜୟ ଲାଭ କରିପାରିନଥିଲେ, ଯାହାର କି ପୂର୍ବ ନାମ କଳିଙ୍ଗ ଥିଲା। ଖ୍ରୀଷ୍ଟପୂର୍ବ 260ରେ ସେ ପୁନର୍ବାର ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ଓଡ଼ିଶାକୁ ପରାସ୍ତ କରିଥିଲେ ମଧ୍ୟ। କିନ୍ତୁ ଏହି ଯୁଦ୍ଧରେ ତାଙ୍କର 1.5 ଲକ୍ଷରୁ ଅଧିକ ସୈନିକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 2 ଲକ୍ଷ ସୈନିକ ଆହତ ହୋଇଥିଲେ। ତ ଏଇଭଳି ଯୁଦ୍ଧରେ ରକ୍ତର ନଦୀ ଛୁଟି ଯାଇଥିଲା ସେ ଜାଗାରେ। ତ ଏହିସବୁ ଯୁଦ୍ଧକୁ ଦେଖି ସମ୍ରାଟ ଅଶୋକଙ୍କର ମନ ପରିବର୍ତ୍ତନ ହୋଇଥିଲା। ତ ଯେହେତୁ ସେ ଆଗରୁ ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ, ତ ତାଙ୍କର ମନ ପରିବର୍ତ୍ତନ ହେଲା ପରେ ସିଏ ଧଉଳିଠାରେ ଏକ ଶାନ୍ତି ସ୍ତୂପ ଗଢ଼ିବା ସହିତ ପୁରା ଭାରତବର୍ଷରେ ବୁଲି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ ଏବଂ ଏଇଭଳି ସ୍ଥାନରେ ସବୁ ବୌଦ୍ଧ ଜୀବୀମାନଙ୍କୁ ରହିବା ପାଇଁ ସୁବିଧା ସୁଯୋଗ କରିଥିଲେ ଏବଂ ବୌଦ୍ଧଙ୍କର ରୀତିନୀତି ସେମାନେ କିଭଳି ସେଇ ରୀତିନୀତି ଅନୁସାରେ ଚଳିବେ ସେମାନଙ୍କୁ ଏଠି ଶିକ୍ଷା ଦିଆଯାଉଥିଲା। ଏଠି ଗୋଟିଏ ପ୍ରକାର ଶିକ୍ଷାନୁଷ୍ଠାନ ଗଢ଼ା ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଳିତଗିରିର ଏହା ହେଉଛି ତୃତୀୟ ମୋନାଷ୍ଟ୍ରି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଏହି ବହୁ ପୁରାତନ ଶାନ୍ତିସ୍ତୂପ ଗୁଡ଼ିକ ନିଖୁଣ ଭାବରେ ସଂଗ୍ରହ କରାଯାଇଛି ଏବଂ ତାକୁ ଉଚିତ ସ୍ଥାନରେ ରଖାଯାଇଛି ମଧ୍ୟ। ବର୍ତ୍ତମାନ ଆମେ ଲଳିତଗିରିର ସବୁଠୁ ଶେଷ ଏବଂ ସବୁଠୁ ଉଚ୍ଚ ସ୍ଥାନରେ ଅଛେ, ଯେଉଁଠିକି ଆପଣ ପିଇବା ପାଣିର ସୁବିଧା ଅଛି। ଆପଣ ସେଠି ପିଇବା ପାଣି ପାଇପାରିବେ ଏବଂ ଏଇଠି ହେଉଛି ସବୁଠୁ ବଡ଼ ଶାନ୍ତି ସ୍ତୂପ, ଯେଉଁଟାକି ବହୁତ ଉପରେ ଅଛି ଏବଂ ବହୁତ ସାରା ପାହାଚ ଦେଇ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ତ ଏହି ସୁନ୍ଦର ଶାନ୍ତି ସ୍ତୂପକୁ ଆସନ୍ତୁ ଦେଖିବା, ପାଖରୁ ଦେଖିବା ଏବଂ ଏହାର ସୌନ୍ଦର୍ଯ୍ୟର ମଜା ନେବା।
तो आमर ये भिडटी आपण मानक केमिति लगिला कमेंट बॉक्स रे निश्चय जनइबे। यही सुंदर सुंदर वीडियो देखिए आम चैनल को सब्सक्राइब करंतु एवं किभली भाव में आउरी नुआ नुआ वीडियो मु आपनको पाखक नहीं आसीबी। मो मनोबल बढ़ाई कमेंट निश्चय करंतु, वीडियो को लाइक करंतु एवं आम चैनल को सब्सक्राइब करंतु। तो आज समय तो बहुत है, तो आसंतु एबे आमे फेरिबा। तो पूर्ण प्रतिश्रुति सहित मु आज रोजी। तो पुणी देखा हबो आ गोटे सुंदर नुआ वीडियो रे। जय जगन्नाथ। परिशेष कही रखी यही गोटे सुंदर स्थान को आपण मैंने बुलायापी आसतु एवं आपण परिवार सहित आसतु। बहुत शिक्षणीय जिनस ये अच्छी देखापी एवं सुंदर सुंदर पार्क अच्छी। जगहटी आपको बहुत भल लगे, विशेषकर शीत दिन जगहटी बहुत